ଧାଡ଼ି ଧାଡ଼ି ହୋଇ ଲଗାଯାଇଛି ଫୁଲ। ଚାଷ ଜମି ଓ ପୋଖରୀ ହୁଡ଼ାରେ ମୋଟ 8 ଗୁଣ୍ଠୁ ଜମିରେ ରୋପିତ ଏହି ଫୁଲ ଚାଷୀଙ୍କୁ ଅତିରିକ୍ତ ଆୟ ଦେଉଛି। କିଛିଦିନ ଧରି ନିୟମିତ କିଛି କିଛି ଫୁଲ ତୋଳା ଚାଲିଛି। ଚାଷୀ ଓ ତାଙ୍କ ପତ୍ନୀ ଫୁଲଗୁଡ଼ିକୁ ତୋଳି ପାଖ ବଜାରରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। କେବଳ ଗେଣ୍ଡୁ ଫୁଲ ନୁହଁ, 20 ଗୁଣ୍ଠୁ ଜମିରେ ମଧ୍ୟ ଲଗାଯାଇଛି ବାଇଗଣ। ବାଇଗଣ ଗଛଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇପଡ଼ିଛି। ଏଥିରୁ ଦିନକୁ 80-90 କେଜି ବାଇଗଣ ଅମଳ ହେଉଥିବା କହିଛନ୍ତି ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଭଗବାନପୁରର ଶିକ୍ଷିତ ଚାଷୀ ଉଦୟ ଭାନୁ ବାରିକ। ଉଦୟ ଓ ତାଙ୍କ ପତ୍ନୀ ଚାଷ ପାଇଁ ସମର୍ପିତ ଥିବା ଦେଖିବାକୁ ମିଳୁଛି। ଉଦୟ କହନ୍ତି ପ୍ରଥମେ 12 ଗୁଣ୍ଠୁ ଜମିରେ ବାଇଗଣ ଚାଷ କରି ସଫଳତା ପାଇବା ପରେ ଅଧିକ ଜମିରେ ଚାଷ ପାଇଁ ଆଗ୍ରହ ବଢ଼ିଥିଲା। ଏବେ ଏଥିରୁ ଚାକିରି ତୁଳନାରେ ଅଧିକ ରୋଜଗାର ହେଉଛି। ଉଦୟଙ୍କ ପତ୍ନୀ ସସ୍ମିତା କହନ୍ତି ପରିବା ତୋଳିବାରେ ମୁଁ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିଥାଏ। ଚାଷ ପ୍ରତି ଟିକେ ଦୁର୍ବଳ ମୋର ରହିଛି, ବାପା କରୁଥିଲେ ଆଗରୁ। ତାପରେ ମୁଁ ଆସ୍ତେ ଆସ୍ତେ ବାଇଗଣ ଲଗାଇଥିଲି 12-13 ଗୁଣ୍ଠୁ, କଦଳୀ ଲଗାଇଥିଲି 12-13 ଗୁଣ୍ଠୁ। ତା ଦେହରୁ ସକ୍ସେସ୍ ହେଲା ପରେ ଆସ୍ତେ ଆସ୍ତେ ମୋ ଚାଷଟା ବଢ଼େଇଲି। ତାପରେ ହର୍ଟିକଲଚର ତରଫରୁ ମୋତେ ସହାୟତା ମିଳିଥିଲା, ଡିବି ରେସନର ସହାୟତା ମିଳିଛି। ଏବେ ମଧ୍ୟ ଗୋଟେ ପେକ୍ ହାଉସ୍ର ସହାୟତା ଆସିଛି, 4,00,000 ଟଙ୍କା, 2,00,000 ଟଙ୍କା ସବସିଡ଼ି ଅଛି। ଆଉ ଅପିକ୍ରା ତରଫରୁ ମୋତେ ବେଷ୍ଟ ଅଫ୍ ଦ ଫାର୍ମର ଆୱାର୍ଡ଼ ମିଳିଛି ଏଇଥର। ତାପରେ ମୁଁ ଅଳ୍ପରୁ ଆରମ୍ଭ କରିଥିଲି, ବର୍ତ୍ତମାନ 3 ଏକର ମୋର ଫାର୍ମ ହେଲାଣି, ଭଲ ରୋଜଗାର ଅଛି। ଆଉ ସକାଳୁ ପରିବା ତୋଳଟା ହୁଏ, ମୁଁ ଆସେ, ଆମେ 2 ଜଣ ତୋଳୁ ପରିବା, ଆମେ 2 ଜଣ ପରିବା ସବୁ ପରିବା ଆମେ ତୋଳୁ। ଆଉ ଅଲଗା କାମ ପାଇଁ ସାର ଫାର ଦେବା ପାଇଁ ଲୋକ ପଡ଼େ, ହଣା ତଡ଼ା ପାଇଁ ଲୋକ ପଡ଼େ, ଆଉ ବିଷ ବିଷ ସିଏ ସବୁ ଦିଅନ୍ତି, ବିଷ ଦେବା ପାଇଁ ଲୋକ ପଡ଼େନି। ମାଛ ଚାଷ କରୁଛୁ, ଦାନା ବି ଦିଆଯାଉଛି, ଆଉ ଗୋଟେ ଥର ମାଛ ଉଠା ହେଇଛି। ସମନ୍ୱିତ ଚାଷ କରି ଉଦାହରଣ ପାଲଟିଛନ୍ତି ଉଦୟ। 3 ଏକର ଚାଷ ଜମିରେ ସେ ଏକାଧିକ ଫସଲ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଯୋଗାଉଛନ୍ତି କାମ। ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ ସହିତ ଲଙ୍କା ଓ ଫୁଲ ଚାଷ କରୁଛନ୍ତି ଉଦୟ। ଜମିରେ ପୋଖରୀ ଖୋଳି ଆରମ୍ଭ କରିଛନ୍ତି ମାଛ ଚାଷ। ରେଭେନ୍ସାରୁ ଏମ୍ଏ ପଢ଼ି ଉଦୟ ମିଶ୍ରିତ ଚାଷ ଜରିଆରେ ଲକ୍ଷାଧିକ ରୋଜଗାର କରୁଥିବା ଜଣେ ଗ୍ରାମବାସୀ ନିର୍ମାଲ୍ୟ ମହାକୁଡ଼ କହିଥିବା ବେଳେ ସମନ୍ୱିତ ଚାଷ ଚାଷୀଙ୍କୁ 2 ଗୁଣା ଆୟ ଦେଇପାରିବ ବୋଲି କହିଛନ୍ତି ଭଦ୍ରକ ସହକାରୀ କୃଷି ନିର୍ଦ୍ଦେଶକ ଶ୍ରୀଧର ଦାସ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ସେ ରେଭେନ୍ସା କଲେଜରୁ ଓଡ଼ିଆରେ ଏମ୍ଏ ପାସ୍ କରୁଛନ୍ତି। ତାପରେ କିଛି ଦିନ ଧରି ସେ ଗୋଟେ ବେସରକାରୀ ସଂସ୍ଥାରେ ମଧ୍ୟ ଚାକିରି କରିଥିଲେ, କିନ୍ତୁ ତାପରେ ତାଙ୍କ ପୈତୃକ ସମ୍ପତ୍ତିର ସେ ଆରମ୍ଭ କରିଥିଲେ କୃଷି। କେବଳ ଧାନ ଚାଷ ନୁହେଁ, ଧାନ ଚାଷ ସହିତ ବିଭିନ୍ନ ପ୍ରକାର ପନିପରିବା, ଫଳ, ମାଛ ଚାଷ, ସବୁ ମିଶ୍ରିତ ଚାଷ ଯେଉଁଟାକି ଆଜିକାଲି ଆପଣ କହୁଛନ୍ତି ମିଶ୍ରିତ କୃଷି ପ୍ରଣାଳୀ, ସେ ଦିଗକୁ ଆପଣେଇକି ସେ ବର୍ଷିକ 1,00,000 ଟଙ୍କା ଆୟ କରୁଛନ୍ତି। ବେନିଫିସିଆରୀ ହିସାବରେ OIIPCR ଗୋଟେ ପ୍ରକଳ୍ପ ଆମର ଚାଲିଛି ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, ତାଙ୍କୁ ଆମେ ବେନିଫିସିଆରୀ ହିସାବରେ ଯୋଗ୍ୟ ବିବେଚିତ କରିଛୁ। ସେ ମଧ୍ୟ ଏଇ OIIPCR ମଧ୍ୟ ରିହାତି ପାଇବେ। ସେଥିପାଇଁ ସମସ୍ତେ ଏହି ସମନ୍ୱିତ କୃଷି ପଦ୍ଧତି ଯଦି ଅବଲମ୍ବନ କରିବେ, ନିଶ୍ଚୟ ଚାଷୀର ଆୟ 2 ଗୁଣାରୁ ଅଧିକା ହୋଇପାରିବ ଏବଂ ଚାଷୀର ନିଶ୍ଚୟ ଆୟ ବୃଦ୍ଧି ହେବା ସହିତ ନିଜର ମଧ୍ୟ ପିଲା ଛୁଆମାନଙ୍କର ଘର ନିଜର ମଧ୍ୟ ଉନ୍ନତି କରିପାରିବେ। ତେଣୁ ଆସନ୍ତୁ, ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଏଇ ଆପଣଙ୍କ ମାଧ୍ୟମରେ ସମନ୍ୱିତ କୃଷି ଆପଣାଇ ଲାଭକୁ 2 ଗୁଣା କରନ୍ତୁ। ସମନ୍ୱିତ କୃଷି ଓ କୃଷି ପ୍ରତି ଆଗ୍ରହ ଉଦୟଙ୍କୁ ଜଣେ ସଫଳ ଚାଷୀ ଭାବେ ଦେଇପାରିଛି ପ୍ରସିଦ୍ଧି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।